ଅତୀତର ବର୍ଷ ତୁଳନାରେ ଯଦି ଦେଖିବେ ଆଜି ତାଠୁ ଅଧିକ ମେଢ଼ ବର୍ତ୍ତମାନ ସୁଦ୍ଧା ଦେବୀଗଡ଼ାକୁ ଆସିସାରିଲାଣି। 32 ମେଢ଼ ବର୍ତ୍ତମାନ ସୁଦ୍ଧା ଦେବୀଗଡ଼ାରେ ଆସିସାରିଲାଣି। ଅଛି ଜାଣନ୍ତି, ସନ୍ଧ୍ୟା ହେଲେ ଟିକେ ଆସର ଜମେ ନାଚିକି ଆସନ୍ତି, ଲାଇନ୍ ଅଫ୍ ହେଇକି ଅଛନ୍ତି। ଆମର ପ୍ରଚେଷ୍ଟା ରହିବ, ସବୁ ପୂଜା କମିଟି ସହିତ ଯେଉଁଭଳି କଥା ହେଇଛୁ ସେହି ଅନୁସାରେ ସେମାନେ ନିଶ୍ଚିତ ଭାବରେ ମେଢ଼ର ଗତିକୁ ତ୍ୱରାନ୍ୱିତ କରିବେ। ଆପଣ ଜାଣିଛନ୍ତି 12 ଯାଏଁ ଆମର ଯେଉଁ ପରମିସନ ରହିଛି ସାଉଣ୍ଡ ସିଷ୍ଟମ୍ର ସେଇଟା ରହିବ। ତାପରେ ସାଉଣ୍ଡ ସିଷ୍ଟମ୍ର ପରମିସନ ଗଲା ପରେ କେବଳ ଯେଉଁ ପାରମ୍ପରିକ ବାଦ୍ୟରେ ତାକୁ ଆଣିବେ। ତେଣୁ ସମସ୍ତ ବ୍ୟବସ୍ଥା କରାହେଇଛି। ଯଦି ଆପଣ ଏଇ ଦେବୀଗଡ଼ାରେ ଦେଖିବେ, ହଜାର ହଜାର ଜନସାଧାରଣ ଏଠି ଏକତ୍ରିତ ହେଇଛନ୍ତି ମାଆଙ୍କର ଏଇ ମେଲାଣି ଉତ୍ସବ ଦେଖିବାକୁ, ଭସାଣି। ତେଣୁ ଯଦି ଆମେ କହିବା ଯେ ଅତୀତର ଅଭିଜ୍ଞତାକୁ ଦେଖିବା, ତେଣୁ ଠିକ୍ ଭାବରେ ଭସାଣି ଚାଲିଛି ବୋଲି କହିବା ଠିକ୍ ରହିବ। ତେଣୁ ଆମର ପୁରା ଯଦି ଆପଣ ଦେଖିବେ ଯେଉଁ ରାସ୍ତା ରହିଛି ଭସାଣିର ପୁରୀ ଘାଟରୁ ନେଇକି ବକ୍ସି ବଜାର, ବକ୍ସି ବଜାରରୁ ନେଇକି ପୁରା ଆପଣ ମଙ୍ଗଳବାଗ ପର୍ଯ୍ୟନ୍ତ ଆମର ଲାଇନ୍ ଅଫ୍ ହେଇ ପୋଲିସ ବ୍ୟବସ୍ଥା ରହିଛି। ପୁରା ଯେଉଁ ପୋଲିସ ବ୍ୟବସ୍ଥା ପୂଜାରେ ଲାଗିଥିଲା ସେ ବ୍ୟବସ୍ଥା ପୁନଃ ବ୍ୟବସ୍ଥିତ ହେଇଛି ଭସାଣି କାର୍ଯ୍ୟକୁ କେମିତି ଠିକ୍ ଭାବରେ କରିବାକୁ। ତା ବ୍ୟତୀତ ଯେଉଁ ମୁଖ୍ୟ ରାସ୍ତାରେ ବିଭିନ୍ନ ଅଞ୍ଚଳରୁ ମେଢ଼ ଆସି ମିଶୁଛନ୍ତି, ତେଣୁ ସେଇଟା କେମିତି ସୁରୁଖୁରୁରେ ହେଇପାରିବ ତା ବ୍ୟବସ୍ଥା ବି କରିଛୁ। ଦେଖନ୍ତୁ, ଯାନବାହନ ରେଷ୍ଟ୍ରିକ୍ସନ୍ ମୁଁ 3 ହେଲାଣି ଭସାଣି ପାଇଁ କ'ଣ ରେଷ୍ଟ୍ରିକ୍ସନ୍ ରହିବ ସେଇଟା ଆମେ କରିଛୁ। କିନ୍ତୁ ଯେଉଁ କଥାଟି କହିଲେ ଯେ ଦୁଇ ଚକିଆ ଯାନବାହନ ଯେଉଁଠି ଚାଲେ ସେଠି କିଛିଟା କଟକଣାକୁ ଆମେ ବେଶୀ କଡ଼ା କରିନଥାଉ, କାହିଁକିନା କଟକ ଗୋଟେ ଏମିତି ସହର, 52 ବଜାର 53 ଗଳିର ସହର, ବହୁତ ଜାଗାରେ ଲୋକ ରହୁଛନ୍ତି। ଯଦି ଆପଣ କଟକଣା କରିଦେବେ ପୁରାଟା, ତାହେଲେ ହୁଏତ ବହୁତ ସମୟରେ ଡିଫିକଲ୍ଟ ରହେ। କିନ୍ତୁ ତା ସତ୍ତ୍ୱେ ଯେଉଁଠି ଅତ୍ୟାବଶ୍ୟକ କଟକଣା ରହିଛି ତାକୁ କମିଶନ ପୋଲିସ ତରଫରୁ ଆମେ କଡ଼ା ଭାବରେ କାର୍ଯ୍ୟକାରୀ କରୁଛୁ। ଦେଖନ୍ତୁ, ପାଗ ତ ବେଶ୍ ଭଲ ହେଇଛି, ସେଇଥିପାଇଁ ଏତେ ସଂଖ୍ୟାରେ ଲୋକ ଏଠି ଏକତ୍ରିତ ହେଇଛନ୍ତି। ମାଆଙ୍କର ସବୁ ଆଶୀର୍ବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।